ସିଏମ୍ଓ ର ନିଲମ୍ବିତ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କୁ ନକ୍ସଲ ଦମନର ହିରୋ ଦର୍ଶାଯିବା ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବସି ଦାଦାଗିରି କରୁଥିଲେ ଦୁଇ ଆଇପିଏସ୍ ଅଧିକାରୀ, ସରକାରୀ ଅଧିକାରୀ ଓ ବ୍ୟବସାୟୀମାନଙ୍କୁ ଡରାଉଥିଲେ। ନିର୍ଦ୍ଦିଷ୍ଟ ପ୍ରମାଣ ଆଧାରରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ଏଥିସହ କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି ଯେ କଳିଙ୍ଗନଗର ଆଦିବାସୀ ହତ୍ୟା ସମୟରେ କିଏ ଥିଲେ ଏସ୍ପି, ନକ୍ସଲ ଆନ୍ଦୋଳନ କରୁଥିଲେ କି କଳିଙ୍ଗନଗର ଆଦିବାସୀ, ନିରୀହ ଆଦିବାସୀଙ୍କୁ ପୁଞ୍ଜିପତିଙ୍କ ଦଲାଲ ସାଜି ଗୁଳି କରାଯାଇଥିଲା, ସେ ଅଧିକାରୀଙ୍କୁ ବଡ଼ ପରିବାର ଅଫିସର କୁହାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବା ବଡ଼ ପରିବାର ଅଫିସର କୁହାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଏଥିସହ କନ୍ଧମାଳ ଗୁମୁଡ଼ମାହରେ 5 ନିରୀହ ଲୋକଙ୍କୁ ନକ୍ସଲ କହି ଗୁଳି କରି ହତ୍ୟା କରାଯିବା ଘଟଣା ବେଳେ କିଏ ଆଇଜି ଇଣ୍ଟେଲିଜେନ୍ସ ଥିଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶ୍ୱର ସବୁଠୁ ବଡ଼ ବିଶ୍ୱସନୀୟ ସଂସ୍ଥା ଭାରତର ନିର୍ବାଚନ ଅଧିକାରୀ ନିର୍ବାଚନ ଆୟୋଗ ଓଡ଼ିଶାରେ ନିରପେକ୍ଷ ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟରଙ୍କର ରେକମେଣ୍ଡେସନରେ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ରେକମେଣ୍ଡେସନରେ ଦୁଇ ଜଣ ଅସାଧୁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବସିକି ଦାଦାଗିରି କରୁଥିଲେ, ନିର୍ବାଚନକୁ ପ୍ରଭାବିତ କରୁଥିଲେ, ସରକାରୀ ଅଧିକାରୀମାନଙ୍କୁ ଡରାଉଥିଲେ, ବ୍ୟବସାୟୀମାନଙ୍କୁ ଡରାଉଥିଲେ, ସେହିମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୁଁ ନିର୍ବାଚନ ଆୟୋଗଙ୍କର ଇଏ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିବା ସହ ଚିନ୍ତା ପ୍ରକଟ କରୁଛି। ଶାସକ ବିଜୁ ଜନତା ଦଳର ଇଏ ଭଡ଼ାଟିଆ ଗୁମାସ୍ତା ତାମିଲ ନେତା କହିଛନ୍ତି ନକ୍ସଲ ନିୟନ୍ତ୍ରଣରେ ଦୁଇ ଜଣ କଲେ ପରିବାର ଅଫିସର ଥିଲେ, ତାଙ୍କର ତ ଓଡ଼ିଶା ସମ୍ପର୍କରେ ସିଏ ତାଙ୍କ ସୁବିଧାରେ କଥାଗୁଡ଼ାକୁ ମନେ ରଖନ୍ତି, ଭୁଲି ଯାଆନ୍ତି। କଳିଙ୍ଗନଗର ଆଦିବାସୀ ହତ୍ୟା ସମୟରେ ଏସ୍ପି କିଏ ଥିଲେ, ଯେଉଁ ଅଧିକାରୀ ନିଲମ୍ବିତ ହୋଇଛନ୍ତି ସିଏ ଏସ୍ପି ଥିଲେ, ନକ୍ସଲ ଆନ୍ଦୋଳନ କରୁଥିଲେ କଳିଙ୍ଗନଗର ଲୋକମାନେ, ନିରୀହ ଆଦିବାସୀମାନଙ୍କୁ ଏଇ ଯାଜପୁର ଜିଲ୍ଲାରେ ପୁଞ୍ଜିପତିମାନଙ୍କର ଦଲାଲି କରିକି ଗୁଳି କରଲ, ଓଡ଼ିଆ ଲୋକମାନଙ୍କୁ ଗୁଳି କରଲ, ସେ ଅଧିକାରୀକୁ ତୁମେ କହୁଛ ଭାରି ବଡ଼ ପରିବାର ପଣିଆ ଅଫିସର। ଫୁଲବାଣୀ ଜିଲ୍ଲାରେ 5 ଅଧିକ ନିରୀହ ଲୋକମାନଙ୍କୁ ନକ୍ସଲ କହିକି ଗୁଳି ମାରିଲ, କିଏ ଥିଲା ଆଇଜି ଇଣ୍ଟେଲିଜେନ୍ସ, କିଏ ତୁମର ପରିବାର ଅଫିସର ଥିଲା, ଓଡ଼ିଶାକୁ ଲୁଟ୍ କରିବାର ତୁମର ଯୋଜନା ଅଛି, ଇଏ ସମ୍ରାଟ ଖାରବେଳର ଭୂମି, କଳିଙ୍ଗ ଯୁଦ୍ଧ ଲଢ଼ୁଥିବା ଓଡ଼ିଶା, କପିଳେନ୍ଦ୍ର ଦେବର ଓଡ଼ିଶା, ବୀରବକ୍ସି ଜଗବନ୍ଧୁର ଓଡ଼ିଶା, ମଧୁବାବୁଙ୍କର ଓଡ଼ିଶା, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ହୃଦାନନ୍ଦ ମଲ୍ଲିକଙ୍କର ଓଡ଼ିଶା, ଇଏ ପାପୀମାନଙ୍କୁ ପ୍ରଜାତନ୍ତ୍ରରେ ଭୋଟ ମାଧ୍ୟମରେ ଭଗେଇକି ରହିବ, ଏଇଟା ଏ ଅଞ୍ଚଳର ପ୍ରତିଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।